ହାଏ ସାଙ୍ଗମାନେ, ମାମୁଁ ଘର। ମାମୁଁ ଘର ଗୋଟେ ଏମିତି ଶବ୍ଦ ଯାହାକି ପିଲାମାନଙ୍କୁ ବହୁତ ଖୁସି ଦିଏ। ମୁଁ ସେଇ ମାମୁଁ ଘର କଥା କାହିଁକି କହିଲି ଆପଣମାନେ ଭାବୁଥିବେ, ଯିଏ ଜଗନ୍ନାଥଙ୍କର ଆଦ୍ୟସେବକ, ଯାହାଙ୍କର ବିନା ଜଗନ୍ନାଥଙ୍କ ରଥ ଆଗକୁ ବଢ଼ିପାରେନି। ହଁ ସାଙ୍ଗମାନେ, ମୁଁ ସେଇ ଆଦ୍ୟସେବକ ପରମ ଭକ୍ତ ପୁରୀର ରାଜା ଦିବ୍ୟସିଂହ ଦେବଙ୍କ କଥା ମୁଁ କହୁଛି। ତାଙ୍କର ମାମୁଁ ଘର ବିଷୟରେ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅବସ୍ଥିତ ରାଜପ୍ରସାଦ। ଏହି ରାଜପ୍ରସାଦ ସହିତ ବହୁତ ସାରା ଲୁଚି ରହିଛି ଅନେକ ରୋଚକ ତଥ୍ୟ, ଏବଂ କେଉଁଭଳି ରାଜା ତାଙ୍କର ସୁନ୍ଦରୀ ସ୍ତ୍ରୀ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଥିଲେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଯେ ଆମେ ଯେଉଁ ଯାଉଛୁ ଯୋଡ଼େ ସିଂହ ସିଂହ ଦର୍ଜା, ସେତେବେଳେ ଥିଲା ଯେ କି ଅଷ୍ଟଧାତୁର ଦର୍ଜା, ଏବେ ଆଇରନ୍ ଲୁହାର ଗେଟ୍। ରଜା ବାହାରକୁ ଆସିଲେ, ରଜା ଆସିବେ ହାତୀ ଉପରେ, ସୁନାର ଡଲି ଉପରେ ବସିବେ, ବାହାରକୁ ଯିବେ, ଦର୍ଜା ବନ୍ଦ ହେବ। ଅଷ୍ଟଧାତୁ ଦର୍ଜା କେଉଁଟା ଥିଲା? ଏଇଟା, ଏଇ ଦୁଇଟା ଯାକ ଯେଉଁ ଥିଲା, ଏବେ ଆଇରନ୍। ହଁ, ଏଇ ଦୁଇଟା। ତାପରେ ଏଠି ସିକ୍ୟୁରିଟି ବସନ୍ତି, ଏଇପଟେ ଏଠି ସିକ୍ୟୁରିଟି ବସନ୍ତି। ଏଇଗୁଡ଼ା ସୈନ୍ୟଙ୍କ ରୁମ୍ ଥିଲା, ଯେ ସିକ୍ୟୁରିଟି ସୈନ୍ୟ ତ ଏଇ ଚାରିଟି, ଏ ତିନୋଟି ହେଲା କି। ଏବେ ତ ସିକ୍ୟୁରିଟି ନାହାନ୍ତି, ସୈନ୍ୟ ନାହାନ୍ତି। ତେବେ ଆସନ୍ତୁ, ରାଜବାଡ଼ି ନୀଳଗିରି ରାଜା, ଯିଏକି କିଶୋର ଚନ୍ଦ୍ର ମର୍ଯ୍ୟାଦା ହରିଚନ୍ଦ ଶେଷ ରାଜା 1900 ଏକ୍ସପର୍ଟ କଲେ, ହଣ୍ଟର ନମ୍ବର ୱାନ୍। ତ ତାପରେ ଇଏ ହେଉଛି ବର୍ତ୍ତମାନର ଇଏ ରାଜା ପ୍ୟାଲେସ୍, ତୃତୀୟ ଶ୍ରୀକ୍ଷେତ୍ର। ହଁ, ଏଠି ରହିଲେ ମା କନକ ଦୁର୍ଗା, ସୁନା ଠାକୁରାଣୀ, ଯେଠିକି ବଳି ପଡ଼େ, ଏବେ ପଶୁ ବଳି ନିଷେଧ। ତା ଭିତରେ ତ, ହଁ ହଁ, ଆଉ ମନ୍ଦିର ଭିତରକୁ ଉଠାଇବାକୁ ନିଷେଧ। ଏଇଠି ବଳି ପଡ଼ୁଥିଲା ଆଗରୁ ହଡ଼ କାଠ, ଏଇଠି ଏବେ କଂକ୍ରିଟ କରି ଦିଆହେଇଛି, କିନ୍ତୁ ଆଗରୁ ହଡ଼ ଖମ୍ବ ମୁଁ ପୁତେ, ମୋ ବାପା ଅଜା, ମୋ ଭାଇ, ଏବେ ବଳି ଖମ୍ବ ମୁଁ ହେତେ ପୁତେ। ଏଇ ଜାଗାଟାରେ ମୁଁ ପ୍ରତିବର୍ଷ ଗୋଟେ ବଳି ଖମ୍ବ ପୁତେ, ମା କନକ ଦୁର୍ଗା ସୁନା ଠାକୁରାଣୀ ଯେ ବାହାରିବେ ଏଇଠି ପୂଜା ପାଇବେ, ଏଇ ମଣ୍ଡପ, ଏଇଟା ହେଲା ଦୁର୍ଗା ମଣ୍ଡପ। ତ ଏଇ ଯେଉଁ ଗଲେନି ନା ଆମର ରାଜାଙ୍କ କ୍ୟାରେକ୍ଟର, ତ ଏ ସେଇ ଗେଟ୍ ପାଖରୁ ଏ ଗେଟ୍ ପର୍ଯ୍ୟନ୍ତ ଗୋଟିଏ ଲଙ୍ଗ ହଲ୍ ନା କି, ନା ନା ଏଇଟା ହେଉଛୁ ଇଏ ହେଇଛି, ତ ହେଉଛୁ ଏଇଟା ଗୋଟିଏ ଲଙ୍ଗ ହଲ୍, ଯିଏ ଫକୀରମୋହନ ସେନାପତି ଏଠି ଦେୱାନ ଥିଲେ ନା କି, ମୋ ବାପା ଥିଲେ ଦରବାର ମୌରିୟର ପରିଚା, ଯେ ବିଚାର ମାନେ ଘର, ଦରବାର ବିଚାର ଘର, ଏଇ ତଳଟା ଉପରେ ରେସିଡ଼େନ୍ସ, ଏଇ ମୁଣ୍ଡ ଦେଖାଯାଉଛି, ଏଇ ଯେଉଁ ରାଜାଙ୍କ ସିମ୍ବଲ, ହଳଦି କଲର୍, ହଳଦି କଲର୍ ତଳେ କୋବ୍ରା, ଦୁଇ ସାଇଡ଼ ଦୁଇଟା ସିଂହ, ତ୍ରିଶୂଳ ଉପରେ ଛତା, ମଝିରେ ଲେଖାଯାଇଛି KCMS କିଶୋର ଚନ୍ଦ୍ର ମର୍ଯ୍ୟାଦା ହେଉଛନ୍ତି 1900 ଏକ୍ସପର୍ଟ କଲେ, ତାଙ୍କ ବଡ଼ ପୁଅ ଯିଏକି ରାଜତନ୍ତ୍ର ପରେ 2.5 ବର୍ଷ MLA ଥିଲେ ରାଜେନ୍ଦ୍ର ଚନ୍ଦ୍ର ମର୍ଯ୍ୟାଦା ହରିଚନ୍ଦନ, ତାଙ୍କର ବଡ଼ ପୁଅ ବର୍ତ୍ତମାନ ରାଜା, ରାଜାଙ୍କର ବଡ଼ ପୁଅ ରାଜା ହୁଅନ୍ତି ପରମ୍ପରା ନା କି, ଜନଚନ୍ଦ୍ର ମର୍ଦ୍ଦାସ ହରିଚନ୍ଦନ। ଯେ ଏଇଟା ହେଲା ଗୋଲ ବାରାଣ୍ଡା, ତାପରେ ଛାତ ଥିଲା ଭାଙ୍ଗି ଯାଇଛି, ଆଉ ମଝିରେ ସିଂହାସନ ଥିଲା ମୟୂର ସିଂହାସନ, ଯିଏକି ମୟୂରଭଞ୍ଜ ରାଜାଙ୍କ ଭାଇ, ତାଙ୍କ ନାମରେ ମୟୂର ସିଂହାସନ, ମୟୂର ସିଂହାସନ କେଉଁଠି, ସେଇଠି ବସ, ଏଇ ମଝିରେ ସେ ସିଂହାସନ ପୁରୀ ରାଜା ବାବା ନେଇଯାଇଛନ୍ତି, ପୁରୀ ରାଜାଙ୍କ ମାମୁଁ ଘର ଆଉ। ଆଚ୍ଛା, ଏଇଟା ଏଇଟି ଏଇ ଜାଗାଟା, ତ ସେ ଯେ ଦରବାର ହଲ୍ ବିଚାର ଘର, ବିଚାର ପରେ ରାଜା, ବିଚାର ପରେ ରାଜା ଏଇଠି ବସିବେ ସିଂହାସନ ଉପରେ, ଦୋଷୀ ତଳେ ଛିଡ଼ା ହେବ, ଦୋଷୀକୁ ଦଣ୍ଡବିଧାନ ରାୟ ଦେବେ। ରାଣୀ ହଂସପୁର, ରାଣୀ ହଂସପୁର ଯେଉଁଟା ଭାଙ୍ଗି ହେଇଛି ଏବେ, ହଁ ନାହିଁ ସେଇଟା ଦେଖା ହେଉନି, ହଁ ରାଣୀ ସେଇଠି ରୁହନ୍ତି, ହଁ ରାଜମହଲ ଏଣ୍ଟ୍ରାନ୍ସ, ରଜା ରାଣୀ ଅଲଗା ଅଲଗା ରୁହନ୍ତି, ସବାସ ବେଳେ ସାତିରେ ରୁହନ୍ତି। ଯେଉଁଟା ଭାଙ୍ଗିଛି ଭଗ୍ନ ଅବସ୍ଥାରେ ଯେଉଁଟା ଅଛି, ଏଇଟା ହେଲା ରାଜମହଲ ପ୍ରଥମ, ପ୍ରଥମ ହଁ, ଏଇଟା 1898ରେ କଲେ। ଏଇଟା କ'ଣ କହିଲେ, ଏଇଟା ହେଉଛି ବିଦ୍ୟୁତ ଚାଳିତ ରଙ୍ଗମଞ୍ଚ, ଆମ୍ଲେଟ୍ ସୁଇଚ୍ ମାରିଦେଲେ ସୀତାଜେରାଙ୍କ ଆର୍ଟିଫିସିଆଲି ପାତାଳି ଛାଡ଼ିଦେବ, ପୁଣି ପେଣ୍ଟିଂ ଉପରେ ବାହାରିବ, ସାଇଗଲ ମାନ୍ନାଡ଼େ କାନନ ଦେବୀ ସୌରଭ ଦେବୀ ବାକି ଛଉ ନୃତ୍ୟ ମୟୂରଭଞ୍ଜ ନୀଳଗିରି ପ୍ରଥମ, ଏବେ ତ ପୁରୁଲିଆରେ ହେଉଛି ବେଙ୍ଗଲରେ, ଏବେ ତା ଭିତରକୁ ଆଲାଉ ନାହିଁ,
ନାଇଁ ଜାଲ ଦିଆହେଇଛି ଆଲାଉ ନାହିଁ ବନ୍ଦ କରାହେଇଛି। ନାଟ୍ୟ ମଣ୍ଡପରେ ରାଜାରାଣୀ କୋଉଠି ବସିକି ଦେଖନ୍ତି? ଆ ପରଟା ହେଉଛି ଅଂଶପୁର ବାଲକୁନି। ଉପରଟା ଆସ୍ତେ ଆସ୍ତେ ସେଠୁ ସିଏ ଦେଖିବେ ବାଇନୋକୁଲାରରେ ତଳେ ପ୍ରଜା ଓଡ଼ିଆନ୍ସ ବିଜୁ ଚାଳିତ ରଙ୍ଗମଞ୍ଚ ରାଜାରାଣୀ ସେଇଠି ବସିକି ବାଇନୋକୁଲାରରେ ଦେଖିବେ ବସନ୍ତି। ତାଙ୍କ ଆସନଟା ନା କ'ଣ? ଏପରେ ମୟୂର ସିଂହାସନ। ମୟୂର ସିଂହାସନରେ ରାଜାରାଣୀ ସେ ଉପରେ ବସନ୍ତି ପ୍ରୋଗ୍ରାମ ଦେଖନ୍ତି। ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ ସବୁ ଯେଉଁଟା ଭଗ୍ନ ଅବସ୍ଥାରେ ଯେଉଁଟା ଆମେ ଦେଖୁଛୁ ଏବେ ରହିଛି। ହଁ, ସେଇଟା ତଳେ ଆପଣମାନେ ଜାଣିଲେ ରାଜା ବସିକି ନ୍ୟାୟ ଦିଅନ୍ତି। ହଁ, ଉପରେ ରାଜାରାଣୀ ବସନ୍ତି ମୟୂର ସିଂହାସନରେ ବାଇନୋକୁଲାରରେ ଦେଖନ୍ତୁ। ବାଇନୋକୁଲାର ଥ୍ରୁରେ ଆପଣମାନେ ଦେଖନ୍ତୁ ଏଇଠି ଯେଉଁ ନାଟ୍ୟ ମଣ୍ଡପ ହୁଏ ନାଟ୍ୟଶାଳା ବିଜୁ ଚାଳିତ ରଙ୍ଗମଞ୍ଚ ଏଇଠି ସେମାନେ ଇଲେକ୍ଟ୍ରିକାଲ ପେଣ୍ଡାଲ ଦେଖନ୍ତି। ଓଲି ବାମ୍ଫି ଗୁପ୍ତ ବାମ୍ଫି ସୁଶୀତଳ ବାମ୍ଫି ଜଳ ଗୁପ୍ତ ଗଙ୍ଗା। ଆମେ ଗଙ୍ଗା ଯାଇପାରିବୁନି। ପ୍ରତିଦିନ ଠାକୁରଙ୍କର ସ୍ନାନ ପ୍ରସାଦ ଆଣିବା ପାଇଁ ନୂତନ ଘର ତିଆରି ହେଲେ ପ୍ରତିଷ୍ଠା ପାଇଁ ଆମେ ଜଳ ନେଇକି ପ୍ରତିଷ୍ଠା କରୁ। ଚାଳିଶ ଫୁଟ ତଳେ ଏଇ ଡାହାଣ ପଟ ଗୋଟେ ଖୋଲା ଅପୁଣ୍ଡର ଅଛି, ସେଇଟା ଅବିକା ଦେଖାଯିବନି ନା। ଗ୍ରୀଷ୍ମ ଦିନେ ଯେତେବେଳେ ପାଣି ଲେୟାର ତଳକୁ ପଳାଇବ ତାପରେ ଦେଖାଯିବ ଡୋରଟା। ତ ଉପରେ ଦେଇ ଯେତେବେଳେ ହାବାଟା ଯିବ ତଳେ ସୁଶୀତଳ ବାମ୍ଫି ଜଳ, ତ ସେଇ ଉପରେ ଦେଇ ଯେଉଁ ହାବା ଯିବ ସେ ଓପନ୍ ଡୋର ଭେଣ୍ଟିଲେସନ୍ ହେବ ନା କି। ବାଷ୍ପ ବିନିମୟ କରିବା ସ୍ଥାନକୁ ବାମ୍ଫି କୁହାଯାଏ। ଏଇଟା ହେଲା ଆ ମଝିରେ ଗୋଟେ ଚାନ୍ଦିନୀ ଅଛି ତଳେ ଭିତରେ। ହଁ, ସେପଟୁ 20 ସିଡ଼ି ଏପଟୁ 20 ସିଡ଼ି ମଝିରେ ଗୋଟେ ଚାନ୍ଦିନୀ, ଦୁଇ ସାଇଡ଼ ଦୁଇଟା ଦରଜା। ଔରଙ୍ଗଜେବ 1750 ଖ୍ରୀଷ୍ଟାବ୍ଦରୁ ବନ୍ଦ କରିଦେଲେ ଏ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ବନ୍ଦ। ଏ ବାମ ପଟେ ଦେଇକି ସୈନ୍ୟମାନେ ଯାଉଲେ କେଉଁଠି ପାହାଡ଼ର ଗୁମ୍ଫା ଦେଖେଇବି, ଉତ୍ତର ପଟ ମାହାରା କରି ଆଖୁ ବାଡ଼ିକି ପାଣି ବହିବୁ, 100 ପାନ 200 ଗୁଆ ଦେବୁ। କିଏ ଲେଖିଥିଲେ? ଫକୀର ମୋହନ ସେନାପତି, 6 ମାଣ 8 ଗୁଣ୍ଠ ଏରିଆ, 6 ମାଣ 8 ଗୁଣ୍ଠ। ଫକୀର ମୋହନ ସେନାପତି ଥିଲେ ଏଠି ଦେୱାନ ସାହିତ୍ୟ କହିବି। ରାଜମାତା ଆସିବେ ଏଇ ବାଟେ ଭିତରେ ବସିବେ, ଚନ୍ଦ୍ର ସୂର୍ଯ୍ୟ ଦେଖିବନି, ଯେ ପାଣି ନେଇ ନିଜ ହାତରେ ତାଙ୍କର ନିବାସରେ ପୂଜା କରିବେ। ଏଇ ଭିତରେ ଭିତରେ ଦେଇ କେହି ଦେଖିବନି, ଚନ୍ଦ୍ର ସୂର୍ଯ୍ୟ ଦେଖିବନି, ଗୁପ୍ତ ହୋଲି ବାମ୍ଫି। ଆଉ ପୂଜାରୀ ଯେଉଁ ଯିବେ ସିଏ ତାଙ୍କର ପାଣି ପ୍ରତିଦିନ ଆଣୁଛନ୍ତି, ଠାକୁରଙ୍କୁ ସ୍ନାନ କରିକି ପୂଜା କରୁଛନ୍ତି। ଆଉ ଯେ ଅଭିଷେକ ପୂର୍ଣ୍ଣିମା ହୁଏ ଠାକୁର ପୂର୍ଣ୍ଣିମା ରାଜାକିଶୋରଜୀଙ୍କର, କିନ୍ତୁ ରାଜାଭିଷେକ ରାଜାଙ୍କର ବଡ଼ ପୁଅ ରାଜା ହୁଏ। ତ ରାଜମାତା ଗାଧୋଇ ଖାଲି ପାଦରେ ଆସିବେ, ଗରା ନେଇକି ଯେ ପାଣିଟା ନେବେ, ଚନ୍ଦ୍ର ସୂର୍ଯ୍ୟ ଦେଖିବନି, ଦେନ୍ ସେ ପାଣି ନେଇକି ରାଜାଙ୍କର ବଡ଼ ପୁଅକୁ ସ୍ନାନ କରି ରାଜବାଟରେ ଅଭିଷେକ। ଏଇଟା ଯେଉଁ ଦେଖୁଛନ୍ତି ସବୁ ଟୁ ଟପ୍ ଏ ଯେଉଁ ପାରେ ବୈଷୟିକ ବସୁଛନ୍ତି, ତା'ପରେ ସୋଲାର ଲାଇଟ୍, ସେ ରାତିରେ ଲାଇଟ୍ଟା ଜଳିଲେ ସୂର୍ଯ୍ୟକିରଣ ନେବ, ରାତିରେ ଲାଇଟ୍ଟା ଜଳିବ, ସମୁଦ୍ର ଜାହାଜ ଦେଖିକି ପାଇଲଟ ବିମାନକେ ପଳେଇ ଆସିବେ। ଲାଇଟ୍ ହାଉସ୍ ସେଇଟା ବାହାର କରାଯାଇଛି, ରିପେୟାର ଗଲା OTDC କରୁଛି। ତାପରେ ଯେଉଁ ଇଏ କଲର୍ ଦେଖାହେଉନି ଗୋଲ୍, ଚାରିପାଖେ 16 ପ୍ରକାର ଇଏ ଥିଲା ସନ୍ଲାଇଟ୍ ମୁନ୍ ଲାଇଟ୍ ରିଫ୍ଲେକ୍ଟ କରିବ, କିନ୍ତୁ ରଜା ଲେନ୍ସ ଭଳିଆ ଦୂରବୀକ୍ଷଣ ଯନ୍ତ୍ର ଭଳିଆ ଦେଖିକି ସୁଟ୍ କରୁଥିଲେ, ତୁପକମାଣ ମାରୁଥିଲେ। ଆଉ ତାପରେ ଇଏ ହେଲା ସିଂହ ଦରଜା। ରଜା ଯେବେ ବାହାରକୁ ଯିବେ ଦରଜା ବନ୍ଦ ହେବ, ହାତୀ ଉପରେ ସୁନାର ଡୋଲି ଉପରେ ବସିବ ରଜା, ତାପରେ ଦରଜା ବନ୍ଦ ହେବ। ଯେ ରାଜାଙ୍କର କୁଳଗୁରୁ ମହାଦେବ ଶିବଶଙ୍କର ହରିହରେଶ୍ୱର କୁଶଳେଶ୍ୱର, ଯିଏକି ଆଗେ ପୂଜା ଦେଇକି ବିଚାର କଲେ ଯେ ପ୍ରଭୁ ସଦ୍ବୁଦ୍ଧ ମୁଁ ସେ ନ୍ୟାୟ ବିଚାର କରିପାରିବି। ହଁ, ତା ପଛପଟ ଦରଜାଟା ବନ୍ଦ କରାହେଇଛି, ସେଇ ଦରବାର ଭିତରୁ ଆସିକି ଆଗେ ପୂଜା ଦେଇକି ତାପରେ ବିଚାର କରୁଥିଲେ, ଏଠୁ ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇକି ବିଚାର। ସେ ଦରଜା ବନ୍ଦ ହେଇଛି ଏଇଟା ବୁଝିଲା, ପଛ ଦରଜା ପୁରୀ ଦ୍ୱାର ଚାରି ଦ୍ୱାର ସେଇଭଳିଆ ଚାରି ଦ୍ୱାର। ରଜା No.1 ଆଣ୍ଟାର କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଯେ 200 ଜୀବନ୍ତ ବାଘ ଶିକାର କରିଥିଲେ ନା କି, ସେ ବାଘ ଜନ୍ତା ଘରେ ଏଇଟା ଥିଲା ଚିଡ଼ିଆଖାନା ଭଳିଆ, ଏଇଟା ଏବେ ତ ନାହିଁ ନାଇଁ, ଏଇଟା ଥିଲା ବାଘ ଜନ୍ତା ଘର। ଆସନ୍ତୁ ଦେଖି ପଞ୍ଚିଲା ବାଘ ରହୁଥିଲେ? ହଁ, ଜୀବନ୍ତ, ସେ ତ ଭାଲୁ ବାଘ ଡ୍ରାଇ କରି ରଖାଯାଇଛି ରେସିଡ଼େନ୍ସି ଉପରେ। ହଁ ହଁ ହଁ, ଅଛନ୍ତି ରେସିଡ଼େନ୍ସ।
ଅଣ୍ଡରଗ୍ରାଉଣ୍ଡ କେମିତି କ'ଣ ଥିଲା କେ ଏବେ ଯେ ଉଲ୍ଲେ ରାଜ ସେଇଟା ବି ଦେଖ ଦେଉଛୁ ଏଇବାଡ଼େ ଏଇଟା ସବୁ ଅଣ୍ଡରଗ୍ରାଉଣ୍ଡ ଘର ବୁଝୁଛୁ ହଁ ଏଇଟା ଅଣ୍ଡରଗ୍ରାଉଣ୍ଡ ଘର ଅଣ୍ଡରଗ୍ରାଉଣ୍ଡ ଘର ହଁ ରହୁଛନ୍ତି ଚାଲନ୍ତୁ ଲୋକ ମିନ୍ସ ମାନେ ତାଙ୍କ ପରିବାର ହଉ ଏଇଟା ରାଜ ବଗିଚା ସେ ବାଁ ପଟେ ରାଣୀ ଯେଉଁ ଗାଧୋଉଥିଲେ ରାଣୀଙ୍କ ପୋଖରୀ ଆପାତ ଏବେ ଆମେ ଯାଉଛେ ରାଣୀ ଯେଉଁଠି ଗାଧୋଉଥିଲେ ଭିତରକୁ ଏଲାଉ ନାହିଁ ଆମେ କିଛି ବାଟ ଦୂରରୁ ଆପଣଙ୍କୁ ଦେଖେଇବୁ ସାଙ୍ଗମାନେ ଦେଖୁଛନ୍ତି ତ ଆମେ ବହୁତ ଖୋଜି ଖୋଜି ପାଇଗଲୁ ସୁନ୍ଦରୀ ରାଣୀଙ୍କର ଗୁପ୍ତ ଗାଧୁଆ ଘର ଦେଖୁଛନ୍ତି ତ ଏଇଠାରେ ସୂର୍ଯ୍ୟଚନ୍ଦ୍ର ବି ପଡ଼େ ନାହିଁ ଦେଖନ୍ତୁ ରାଜା କେତେ ସୁରକ୍ଷିତରେ ରାଣୀମାନଙ୍କୁ ରଖୁଥିଲେ କାହିଁକି ନା ସେ ବହୁତ ସୁନ୍ଦରୀ ଥିଲେ ଦୁବାଇ ରଣା ଖରା ପକେଇଛି ତା ସ୍ତ୍ରୀ ପ୍ରେଗନେଣ୍ଟ ଅଛି ଛନିକାତରେ ପନିକି ମୁଁ ବେଷ୍ଟ ଆକ୍ଟର ସେ ଯେ ପନିକି ଧରିକି ବୋଇଛି ଇଏ ଖରା ପକେଇଛି ସମୁଦ୍ର ଜୁଆର ଲାଗିବ ସେ ମାଛ ଧରିବ ସିଏ ଖାଇନେ ତୃତୀୟ ଏକଟି ସୃଷ୍ଟି ହବ ହଁ ଏଇ ଡୁବାଇ ରଣା ହେଇଯିବ ବଡ଼ ପଥରଟା ଗୋଲ ଲେଖାଉଛି ସେ ହେଉଛି ଡୁବାଇ ରଣା ତା ପଛପଟେ ଗୋଟେ ଗାଡ଼ିଆ ରଙ୍ଗ ଅଛି ବର୍ଷା ନହେଲେ ସେ ପାଣି ଶୁଖେନି ତ ଫ୍ରେଣ୍ଡସ୍ ଆପଣମାନେ ଆଇ ହୋପ୍ ଆପଣମାନେ ଦେଖିଥିବେ ଆମ ସହିତ ଏ ଯେ ଭାଇ ଯେଉଁ ଛିଡ଼ା ହେଇଛନ୍ତି ତ ତାଙ୍କର ତ ପରିଚୟ ନେବୁ ତ ତାଙ୍କୁ ବହୁତ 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 ଧନ୍ୟବାଦ ସମୟ ଦେଲେ ଆମକୁ ଆଉ ଯାହା କିଛି ସେ ଭିଡ଼ିଓ ମାଧ୍ୟମରେ ବୁଲେଇଛନ୍ତି କହିଛନ୍ତି ତ ଆମେ ବି ଜାଣିନଥିଲୁ ଯଦି ଆପଣମାନେ ଜାଣିଥିବେ ତ ଭଲ କଥା ଯଦି ନ ଜାଣିଥିବେ ତ ଏଇ ବ୍ଲଗ୍ସ ମାଧ୍ୟମରେ ଆପଣମାନେ ଜାଣିଲେ ଏ ରାଜବାଟୀରେ ବିଶେଷ ଯେଉଁ ଜାଗା ଗୁଡ଼ା ଅଛି ତାହା ମଧ୍ୟ ଏ ଭାଇ ଆମର ବୁଲେଇଲେ ଐତିହ୍ୟଟା କହିଲେ ତ ଆପଣଙ୍କ ନାଁଟା କ'ଣ କୁହନ୍ତୁ ଗୋବର୍ଦ୍ଧନ ପରିଛା ଆପଣଙ୍କର ରାଜବାଟୀ ସହିତ କ'ଣ ସମ୍ପର୍କ ମୋ ଜାଗିରେ ଅଛି ମୋ ବାପା ଥିଲେ ଦରବାର ମୌରିୟର ମୁଁ ବର୍ତ୍ତମାନ ଆର୍ଟିଷ୍ଟ ଆର୍ଟ କରୁଛି ଆଉ ବି ଭୋକାଲିଷ୍ଟ ଆଚ୍ଛା ତ ଏ ଭାଇ ହେଉଛନ୍ତି ରାଜା ତାଙ୍କର ପୂର୍ବପୁରୁଷରୁ ରାଜା ବଂଶଧର ସହିତ ସମ୍ପର୍କ ତାଙ୍କର ତ ଆମକୁ ସେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ମୁଁ କହିବି ସେ ବହୁତ ସମୟ ଆମକୁ ଦେଲେ ଯାହାଦ୍ୱାରା ଆମେ ସବୁକିଛି ବୁଲିପାରିଲେ ଯଦି ଆଜିକା ବ୍ଲଗ୍ସ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଏଇଭଳିଆ ମଜାଦାର ବ୍ଲଗ୍ସ ମଧ୍ୟ ଆଗକୁ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ତ ସେତେ ପର୍ଯ୍ୟନ୍ତ ରହୁଛେ ଟାଟା ଆଇ ଲଭ୍ ୟୁ ଜୟ ଜଗନ୍ନାଥ ବାଏ ବାଏ କାଳିଆ ଠାକୁର ମୋ କାଳିଆ ଠାକୁର ତୋ ବିନୁ ଅନଗତି ନାହିଁ ରେ ମୋର ତୋ ବିନୁ ଅନଗତି ନାହିଁ ମୋ କାଳିଆ ତୋ ବିନୁ ଅନଗତି